ନମସ୍କାର ଦର୍ଶକ ବନ୍ଧୁ, ଯେଉଁମାନେ ମୋ ୟୁଟ୍ୟୁବକୁ ପ୍ରଥମ ଥର ଆସୁଛନ୍ତି, ସେମାନେ ଦୟାକରି ଲାଇକ୍ କରିବେ, ସେୟାର କରିବେ। ଆଜି କୁଳିଅଣା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଷ୍ଟୋର ରୁମ୍ରେ ଥିବା ଏକ କୋଠରୀ ସର୍ଟ ସାର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ଜଣାପଡ଼ିଅଛି। କୌଣସି ଏକ ବିଶେଷ କାରଣରୁ ରାତ୍ର 8:30 ଘଟିକା ସମୟରେ ଉକ୍ତ କୋଠରୀରେ ବିଦ୍ୟୁତ ସର୍ଟ ସାର୍କିଟ୍ ଯୋଗୁଁ ଅଗ୍ନି ଲାଗିଯାଇଥିଲା, ଯାହାଫଳରେ ଷ୍ଟୋର ରୁମ୍ରେ ଥିବା ଆସବାବପତ୍ର ସହିତ ଅକ୍ସିଜେନ୍ ସିଲିଣ୍ଡର ଏବଂ ବେଡସିଟ୍ ଗୁଡ଼ିକ ଜଳି ହୁତୁ ହୁତୁ ହୋଇ ଜଳୁଥିଲା। ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରୁ ଶତାଧିକ ଲୋକ ହସ୍ପିଟାଲ ପରିସରରେ ଉପସ୍ଥିତ ହୋଇଥିଲେ। ସଙ୍ଗେ ସଙ୍ଗେ ବାରିପଦା ସ୍ଥିତ ଦମକଳ ବାହିନୀକୁ ମଧ୍ୟ ଖବର ଦିଆଯାଇଥିଲା। ଏହି ନିଆଁଟି ଧୀରେ ଧୀରେ ଏତେ ଜୋରରେ ବ୍ୟାପିଥିଲା, କୋଠରୀର ସମସ୍ତ ଭାଗକୁ ନିଆଁଟି ବ୍ୟାପି ଯାଇଥିଲା ଏବଂ ସେଥିରେ ଥିବା ସମସ୍ତ ଆସବାବପତ୍ର ଅଗ୍ନିର କରାଳ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା ଏବଂ ଲୋକମାନଙ୍କର ଭିଡ଼ ଧୀରେ ଧୀରେ ଏତେ ଜମିଥିଲା ଯେ ସେଠାରେ ଏକ ଲୋକାରଣ୍ୟ ପରିବେଶ ସୃଷ୍ଟି ହୋଇଥିଲା ଏବଂ ସେତେବେଳକୁ ନିଆଁଟି ଆହୁରି ଆହୁରି ଅଧିକ ଜଳୁଥିଲା। ସେଠାରେ ଥିବା ଅକ୍ସିଜେନ୍ ସିଲିଣ୍ଡର ଗୁଡ଼ିକ ନିଆଁ ଯୋଗୁଁ ଫାଟିଯିବାରୁ ପ୍ରଚଣ୍ଡ ବେଗରେ ଶବ୍ଦ ହୋଇ ଚାରିଆଡ଼କୁ ବିଚ୍ଛୁରିତ ହୋଇ ପଡ଼ିଥିଲା। ଏଥିରେ ହସ୍ପିଟାଲର କର୍ମଚାରୀ ସହିତ ଉପସ୍ଥିତ ଥିବା ଜନସାଧାରଣ ମଧ୍ୟ ଆହତ ହୋଇଥିବାର ସୂଚନା। ବାରିପଦାରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଦୀର୍ଘ ସମୟର ପ୍ରୟାସ ଏବଂ କଠିନ ପରିଶ୍ରମ ବଳରେ ଅଗ୍ନିଶମ ସହିତ କୁଳିଅଣା ପୋଲିସ ଏବଂ ଜନସାଧାରଣଙ୍କ ସହାୟତାରେ